ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲରେ। ହିନ୍ଦୁ ଧର୍ମରେ ମାତା ରାଣୀଙ୍କ ସ୍ଥାନ ସବୁଠୁ ଉପରେ। ଆପଣମାନେ ତ ଜାଣିଛନ୍ତି ଦଶହରା ବା ମା ଦୁର୍ଗାଙ୍କ ପୂଜା ବିଷୟରେ, କିନ୍ତୁ ଆପଣ ଜାଣିଛନ୍ତି କି ଦଶହରା କାହିଁକି ପାଳନ କରାଯାଏ, ଦୁର୍ଗାପୂଜା କେବେ ଆରମ୍ଭ ହୋଇଥିଲା, କିଏ ପ୍ରଥମେ ଦୁର୍ଗାପୂଜା କରିଥିଲେ, ଏହା କିପରି ଲୋକଚର୍ଯ୍ୟାକୁ ଆସିଥିଲା। ଆପଣମାନେ ତ ଜାଣିଛନ୍ତି ମା ଦୁର୍ଗାଙ୍କ ମୂର୍ତ୍ତି ବେଶାଳୟର ମାଟିରେ ତିଆରି ହୋଇଥାଏ, କିନ୍ତୁ କାହିଁକି ଏହି ମାଟିରେ ପବିତ୍ର ମୂର୍ତ୍ତି ନିର୍ମାଣ କରାଯାଇଥାଏ ଜାଣିଛନ୍ତି କି? ତ ଡେରି କାହିଁକି, ଚାଲନ୍ତୁ ଜାଣିବା ଦୁର୍ଗାପୂଜା ବିଷୟରେ କିଛି ରୋଚକ ତଥ୍ୟ। ଏହି ପର୍ବର ଶେଷ ଦିନଟାକୁ ଦଶହରା ବା ବିଜୟା ଦଶମୀ ନାମରେ ପରିଚିତ। ଦୁର୍ଗାପୂଜା ଶକ୍ତି ଉପାସନାର ପର୍ବ। ଏହା ବିଭିନ୍ନ କୂଳାଚାର ମତେ 16 ଦିନ, 9 ଦିନ ବା 3 ଦିନ ଧରି ପାଳିତ ହୁଏ। ମୁଖ୍ୟତଃ ଶରତ ଋତୁରେ ଆଶ୍ୱିନ ଶୁକ୍ଳ ପକ୍ଷ ପ୍ରତିପଦ ଠାରୁ ନବମୀ ବିଶେଷ ଭାବେ ଦେବୀଙ୍କର ପୂଜନର ପ୍ରକୃଷ୍ଟ ସମୟ ହୋଇଥିଲେ ହେଁ ଚୈତ୍ର ଶୁକ୍ଳ ପକ୍ଷରେ ମଧ୍ୟ ଏହା ବାସନ୍ତୀ ନବରାତ୍ର ରୂପେ ପାଳନ କରାଯାଇଥାଏ। ଦେବୀ ପୁରାଣ ଓ କାଳିକା ପୁରାଣରେ ଦୁର୍ଗାପୂଜାକୁ ଶାରଦୀୟ ପାର୍ବଣ କୁହାଯାଉଥିବା ବେଳେ ମାର୍କଣ୍ଡେୟ ପୁରାଣରେ ବାର୍ଷିକୀ ଶାରଦ ପୂଜନ କୁହାଯାଏ। ଦେବୀ ଦୁର୍ଗା ଦୁଃଖ ନାଶିନୀ। ନବରାତ୍ରିରେ ଦୁର୍ଗାଙ୍କୁ ଶ୍ରଦ୍ଧାର ସହ ପୂଜା କଲେ ଉପାସକକୁ ନବଶକ୍ତି ପ୍ରାପ୍ତ ହୋଇଥାଏ। ଶାରଦୀୟ ନବରାତ୍ର କାଳରେ ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ସକ୍ରିୟ ଥିବାରୁ ଶକ୍ତି ଉପାସକଙ୍କ କୌଣସି ଅନିଷ୍ଟ ହୁଏ ନାହିଁ। ଦୁର୍ଗାଙ୍କର ଏହି ନବଶକ୍ତି ଜାଗ୍ରତ କରିବା ପାଇଁ ନବାର୍ଣ୍ଣ ବା ନବାକ୍ଷରୀ ମନ୍ତ୍ର ଜପ କରିବା ପାଇଁ ପରାମର୍ଶ ଦିଆଯାଇଛି। ନବର ଅର୍ଥ ନ ଓ ଅଣର ଅର୍ଥ ଅକ୍ଷର। ଏହି ମନ୍ତ୍ରର ପ୍ରତ୍ୟେକ ଅକ୍ଷର ଦୁର୍ଗାଙ୍କ ଗୋଟିଏ ଗୋଟିଏ ଶକ୍ତିର ପରିଚାଳକ। ଇତିହାସ। ମାର୍କଣ୍ଡେୟ ପୁରାଣ ଅନୁସାରେ ଚେଦି ସାମ୍ରାଜ୍ୟର ରାଜା ଖ୍ରୀଷ୍ଟପୂର୍ବ 300ରେ ଦୁର୍ଗାପୂଜା ଆରମ୍ଭ କରିଥିଲେ, କିନ୍ତୁ ଐତିହାସିକ ଉଦାହରଣରୁ ଜାଣିବାକୁ ମିଳେ ଯେ ଚୈତନ୍ୟ ମହାପ୍ରଭୁ ପ୍ରାୟ 400 ବର୍ଷ ପୂର୍ବେ କଟକରେ ଏହି ପୂଜା ଆରମ୍ଭ କରିଥିଲେ। ଚୈତନ୍ୟ ଦେବ ନଦିଆଠାରୁ ବାହାରି ବାଟରେ ରହି ରହି ଆସୁଥିଲେ। କଟକ ରହଣି କାଳରେ ସେ ସ୍ଥାନୀୟ ବିନୋଦ ବିହାରୀ ପୀଠରେ ରହି 1509 ମସିହାରେ ପ୍ରଥମେ ମାଙ୍କ ଘଟ ପୂଜା ଆରମ୍ଭ କରିଥିଲେ। ଚୈତନ୍ୟ ଦେବଙ୍କ ସହିତ ଆସିଥିବା ଅନୁଗାମୀମାନଙ୍କ ମଧ୍ୟରୁ କେତେଜଣ ଏହି ପୂଜାକୁ ସାର୍ବଜନୀନ କରିବା ପାଇଁ ମାଙ୍କ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। 1832 ମସିହାରେ କାଜି ବଜାରର କେତେକ ଓଡ଼ିଆ ଓ ବେଙ୍ଗଲୀ କର୍ମଚାରୀ ଯେଉଁମାନେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ ସାର୍ବଜନୀନ ଭାବେ ମାଙ୍କ ମୂର୍ତ୍ତି ପୂଜା କଲେ। ଦେବୀ ପୁରାଣ ଓ କାଳିକା ପୁରାଣରେ ଦୁର୍ଗାପୂଜାକୁ ବିଜୟା ଦଶମୀ କୁହାଯାଉଥିବା ବେଳେ ମାର୍କଣ୍ଡେୟ ପୁରାଣରେ ଦଶହରା ବୋଲି କୁହାଯାଏ। ଆପଣ ତ ଜାଣିଛନ୍ତି କି ଦୁର୍ଗା ମାଆଙ୍କ ମୂର୍ତ୍ତି ନିର୍ମାଣରେ କାହିଁକି ବେଶ୍ୟାଳୟର ମାଟି ବ୍ୟବହୃତ ହୋଇଥାଏ। କୁହାଯାଏ କି ଜଣେ ବେଶିଆ ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲେ। ମା ଦୁର୍ଗା ନିଜ ଭକ୍ତଙ୍କୁ ଲୋକହସ୍ୟରୁ ବଞ୍ଚାଇବା ପାଇଁ ତାଙ୍କୁ ବରଦାନ ଦେଇଥିଲେ ଯେ ଯେପର୍ଯ୍ୟନ୍ତ ମୋ ପ୍ରତିମା ବନାଇବା ପାଇଁ ତୁମ ହାତର ମାଟି ନ ଲାଗିବ ସେ ପ୍ରତିମା ଅଧୁରା ବିବେଚିତ କରାଯିବ। ସେଥିପାଇଁ ବେଶ୍ୟାଳୟର ଅଗଣାରୁ ମାଟି ଆଣି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରାଯାଇଥାଏ। ଏ ଥିଲା ଦୁର୍ଗାପୂଜା ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।